ପୂଜ୍ୟ ମହାନ ସ୍ୱାଧୀନତା ସଂଗ୍ରାମୀ ଭଗତ ସିଂଙ୍କ ପ୍ରତିମୂର୍ତ୍ତିକୁ ଅଣଦେଖା ନ କରିବା ପାଇଁ ନିବେଦନ। ଆଜିକୁ 30ରୁ 35 ବର୍ଷ ପୂର୍ବେ ଆନନ୍ଦ ନଗର କେନାଲ ସାହିରେ କିଛି ଉତ୍ସାହୀ ଓ ସମାଜ ସେବାରେ ନିୟୋଜିତ ଯୁବକ ଗଢ଼ିଥିଲେ ଭଗତ ସିଂ ଯୁବ ସଂଘ ନାମରେ ଏକ ସଂଘ। ଭଗତ ସିଂଙ୍କ ଆଦର୍ଶରେ ଅନୁପ୍ରାଣିତ ଏହି ସଂଘ ସମାଜରେ ଘଟୁଥିବା ଅନ୍ୟାୟ, ଅନୀତି, କୁସଂସ୍କାର ଆଦି ବିରୁଦ୍ଧରେ ଲଢ଼େଇ କରି ସମାଜକୁ ଏକ ନୂତନ ବାର୍ତ୍ତା ପ୍ରଦାନ କରିଛନ୍ତି। ସଂଘ ପ୍ରତିବର୍ଷ ମହାନ ସ୍ୱାଧୀନତା ସଂଗ୍ରାମୀ ଭଗତ ସିଂଙ୍କ ଫାଶୀ ଦିବସ ପାଳନ ସହ ବର୍ଷ ତମାମ ରକ୍ତଦାନ ଶିବିର, ସ୍ୱାସ୍ଥ୍ୟ ସେବା ଶିବିର ସହ ବିଭିନ୍ନ ସଂସ୍କାରମୂଳକ କାର୍ଯ୍ୟ ସହ ବିଭିନ୍ନ ବର୍ଗ ଲୋକଙ୍କ ପାଇଁ ଦୁର୍ଲଭ ପୁସ୍ତକର ଏକ ପାଠାଗାର ରହିଛି। ଏଠାରେ ପ୍ରକାଶ ଥାଉ କି, ଏହି ଅଞ୍ଚଳଟି ଜରାଜୀର୍ଣ୍ଣ ଅବସ୍ଥାରେ ସହ ଅନେକଙ୍କ ଅକ୍ତିଆରରେ ଥିଲା। ଏହି ଜାଗାକୁ ନିଜ ଅକ୍ତିଆରକୁ ଆଣିବା ସହ ସରକାରୀ ସହାୟତାରେ ଏକ ସଭାଗୃହ ଓ ଭଗତ ସିଂଙ୍କ ପ୍ରତିମୂର୍ତ୍ତି ନିର୍ମାଣ ହୋଇ ତାହାର 30ତମ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଛି। ବର୍ତ୍ତମାନ ଉକ୍ତ ସ୍ଥାନ ପାଖରେ ଥିବା କିଛି ଜାଗାରେ ପାନୀୟ ଜଳ ବିଭାଗ ପକ୍ଷରୁ କିଛି ଉନ୍ନତିମୂଳକ କାର୍ଯ୍ୟ ଆଗେଇ ଚାଲିଛି, ଯାହାକୁ ଆମେ ସ୍ୱାଗତ କରୁଛୁ। ବର୍ତ୍ତମାନ ସେଠାରେ ଥିବା ଗଞ୍ଜାମ ଜିଲ୍ଲାରେ ଏକମାତ୍ର ଭଗତ ସିଂଙ୍କ ପ୍ରତିମୂର୍ତ୍ତିକୁ ସମ୍ମାନ ସହ ସ୍ଥାନାନ୍ତର ଓ ଏହି ସଂଘ କାର୍ଯ୍ୟାଳୟ ସୁରକ୍ଷା ଓ ସାମଗ୍ରିକ ବିକାଶ ପାଇଁ ସ୍ଥାନୀୟ ୱାର୍ଡ ଜନସ୍ୱାସ୍ଥ୍ୟ ବିଭାଗ ସାଧାରଣ ପରିଚାଳକ ବିକାଶ ପାଢ଼ୀଙ୍କୁ ସାକ୍ଷାତ କରି ଦାବିପତ୍ର ପ୍ରଦାନ କରିବା ସହ ସନ୍ତୋଷଜନକ ପ୍ରତିଶ୍ରୁତି ଦେଇଥିଲେ। ଏହା ସହ ଲକ୍ଷ୍ମୀ ନୃସିଂହ ସମେତ ଏହାର ଆଖପାଖ ଅଞ୍ଚଳରେ ଠିକ୍ ରୂପେ ଜଳ ଯୋଗାଣ ହେଉନଥିବାରୁକୁ ନେଇ ଆଶୁତୋଷ ସାବତ ଉଦ୍ବେଗ ପ୍ରକାଶ କରି ଏହାର ସ୍ଥାୟୀ ସମାଧାନ ପାଇଁ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ। ଏହାର ପ୍ରତି ଉତ୍ତରରେ ଶ୍ରୀ ପାଢ଼ୀ ସ୍ୱତନ୍ତ୍ର ପଦକ୍ଷେପ ନେବା ସହ ଉକ୍ତ ଅଞ୍ଚଳର ଯାହା ସବୁ ସମସ୍ୟା ଅଛି, ତାହା ଅତି ଶୀଘ୍ର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏହି ଅବସରରେ ସଭାପତି ମନୋଜ କୁମାର ଚୌଧୁରୀ, ସମ୍ପାଦକ ମୋନା ସେଠୀ, ବରିଷ୍ଠ ଆଇନଜୀବୀ ଏନ୍ ଭୀମରାଜ ରେଡ୍ଡି, ଯୁବ ଆଇନଜୀବୀ ଅସିତ କୁମାର ସାବତ, ଆଇନଜୀବୀ ନାଗେଶ୍ୱର ରାଓ, ଆଇନଜୀବୀ ତାପସ କୁମାର ସାହୁ, ଅନିଲ କୁମାର ଚୌଧୁରୀ, ଡି ଜୀବନ କୁମାର, ଡି ତାରକେଶ୍ୱର ପାତ୍ର, କୁମାର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଏହାର ଏକ ନକଲ ଉକ୍ତ ଅଞ୍ଚଳର ଏସଡିଓଙ୍କୁ ପ୍ରଦାନ କରିଥିଲେ।